करिंग टीवी इन एसोसिएशन विद कुनी कथा पत्रिका प्रेजेंट्स कुना कुनी कथा। हाय फ्रेंड्स, कुना कुनी कथा रा आओ एक नया एपिसोड को वेलकम कर छी पुतुल। कुनी कथा पत्रिका सहित में से करिंग टीवी प्रस्तुत कर छी हमारी सुंदर कार्यक्रम जहारा ना है कुना कुनी कथा। एथर कुना कुनी कथा रा छी इंडिया बुक रिकॉर्ड रे कुनीपु अमृतेश साहू तुम पाई गप सोनू बदली गला। आम विज्ञान अच्छी ओडिशा रे विज्ञान सृष्टि कुनी कवितार कवि हेले विद्याधर गुरु। सांग माने आज कुनी प्रतिभा अच्छा जन अति कुनी सांग आयस मात्र तीन वर्ष ये तीन वर्ष बयस से इंडिया बुक रेकर्ड रे स्थान पाई आनी आम पाई गर्व आँ है अमृतेश साहू। देर न करी चलो विषय जानिबा आमर एक कुनी प्रतिभा सेगमेंट रे। बयस मात्र तीन वर्ष किंतु अमृतेश को मध्यरे रहिछि अदम्य इच्छा शक्ति और आग्रह जहाँ नहीं से इंडिया बुक ऑफ रिकॉर्ड रे निजर स्थान पक्का करिछन्ति। रेकर्ड कले तीन वर्षर शिशु इंडिया बुक ऑफ रिकॉर्ड रे स्थान पाइले। तालचेर कणिहा ब्लॉक बराबिल ग्रामर लोकेश साहू और आदिशक्ति प्रधान को एकमात्र पुओ अमृतेश साहू बयस मात्र तीन वर्ष से प्रतिभा किंतु अनेक। मन रखिबार शक्ति जने वयस्क व्यक्ति सहित समान तांकर ही प्रतिभा को जानिपारी अमृतेशं माँ तांकु छोट समय किछि किछि शिक्षा देउथिले। पुअर एभले प्रतिभा जानिपारी तांक माँ ऑनलाइन माध्यमरे इंडिया बुक ऑफ रिकॉर्ड्स रे आवेदन करथिले। परे ऑनलाइन माध्यमरे इंडिया बुक ऑफ रिकॉर्ड्स रे भाग नै संस्था पक्षरु पुरस्कार पाइथिले। तेबे आज से मात्र तीन वर्ष बयस रे इंडिया बुक ऑफ रिकॉर्ड्स रे स्थान पाई परिछंती। माने अमृत कुमार साहू। हु इज द फादर ऑफ नेशन? बापूजी। हु इज द मदर ऑफ नेशन? बालवंत। हु इज द प्राइम मिनिस्टर ऑफ इंडिया? नरेंद्र मोदी। हु इज द चीफ मिनिस्टर ऑफ ओडिशा? अनंत पटनायक। हु इज द प्रेसिडेंट ऑफ इंडिया? द्रौपदी मुर्मू। मात्र एकोई सेकेंड रे अमृतेश कोड़ेटी विपरीत शब्द भारतर अठाईस राज्यर राजधानी ना आठटी ग्रहर ना चौदटी हिंदी राइम्स गायत्री मंत्र सहित विभिन्न मंत्र उच्चारण निर्भुल भावे उत्तर दे एही सफलता पाई परिछंती जहाँ कुने बेस खुशी अछंती परिवार लोके। तो बहुत खुशी लगुच प्राउड फील होची जेहेतु से एते छोट कम बयस इंडिया बुक ऑफ रिकॉर्ड निज स्थान बनई पारी से छोट बल ही बहुत जिनस आक्टिव रहे पाठ पढ़ा हो खेल कूद सबुति आक्टिव रहे भी नुआ नुआ जिनस फोन वे रे शिखापी ट्राए करे से बहुत जिनस भी मन रखिदे। तुलसी दुई पत्र बासिला छोट बेलु अमृतेशं प्रतिभा लोकायत तो होई खने खने ठीक से कथा कही पार नथुबा अमृतेशं एभली चमत्कार प्रतिभा देखी समस्ते ताजुब होई पडुछंती। इंडिया बुक ऑफ रिकॉर्ड रे पार्टिसिपेट करथिले सक्सेस होई पारी छी मुझे बहुत खुशी गर्व अनुभव करुच्ची मुझे एकला खुशी ना आम अंचलवासी आम गाँ आम अनुगुल जिला समस्ते आम परिवार वर्ग बहुत खुशी तो गर्वित।
तेबे अमृतेशक सफलता पर अंचल बासिंदा बेस खुशी हेबा सह तांकर एभळी कार्यको प्रशंसा कर अंचल तथा जिला पई से गर्व आनिछंती बोली कहिबा सह अमृतेशक उज्जवल भविष्य कामना करिछंती। निहाती भाव गोटे भल जिन कहीं ये कम बयस से इंडिया बुक ऑफ रेकर्ड्स रे स्थान पाई जो आम समस्ते गर्वित केवल तालचेरवासी नुहे पवित्र नगर अंचल और समग्र अनुगुलवासी ओडिशावासी ए गर्वित। देख लो तो सांग मैंने अमृतेश रत मेमोरी पावर ये कम बयस कथा मन रखी साधारण ज्ञान सहित देश विदेश अनेक कथा कही पारुछंती। सांग मैंने एबे शुणिया गोटे सुंदर गपटे गपर ना है सोनू बदली गला। मु जानी तुम्हें मैंने सब मोबाइल धरी खाली गेम खेलु किंतु आम सोनू बदली गला कारण ताको मिली जाइछि गोटे पुराणा डायरी से पुराणा डायरी को नहीं कि से कौ करुछि आसे जानिबाय गपरु। माने मु तुमको आज गोटे कहानी कहवा जाऊँ मो निज रचन कहानी टी सोनू बदली गला। सोनू जदि दुष्ट नाला टी चगला थिला मोटे पाठ पढ़ा राजी हुई कि शेषे एमती गोटे घटना घटला जे से मन ध्यान दे पाठ पढ़ा शपथ करा चगला। सोनू होमवर्क सारिदे टी देखे नचे माँ मोबाइल धरी मन ध्यान दे गेम खेले एबे पुणी कंप्यूटर आसीजे बापा नथला बेले सेठी बसी जाउची माँ जिते रागिले कहले भी से ताको कथा जम्मा शुणुनी। थरे माँ भीषण रागी बापा थला बेले ताको गाली कले बापा भी शुणी बहुत रागिले तू पाठ पढ़ुनु केमिति परीक्षा रे भल करिवु सबुबेले एमिति टीवी देखुचु मोबाइल देखुचु कंप्यूटर देखुचु केमिति हबो। सोनू मन दुखरे जेजेंक पाखकु जाई बसिला जेजे तार जणे भारी ज्ञानी लोक सबुबेले किछि ना किछि पढ़ंती। सोनू को कहले अरे सोनू तू एमती कहीं हूँ मो पाखे केते पिला मानक बही अच्छी ताकू नहीं पढ़ले तू टे भल कथा शिखतुनि। सोनू जेजे कथा शुणु शुणु जेजे टेबुल पाखे गोटे बही थाक गोटे पुराणा डायरी थी ताकू बारंबार देख लगला जेजे टी हसी डायरी टी काढ़ी हाथ को देदे कहले यही मो बापा डायरी मो बापा जन स्वाधीनता संग्रामी थे सीता जो मुख्य घटना गुड़िक जीवन रटी सब ये टीपी रखिंट बहुत भल कथा अच्छी तू नौनु देखा को सोनू ताकू देखला टिके आड़ी देखला बेलू तार मन लगीगला से दुई घंटा बसी सबुतिक पढ़ला पढ़ला परे कहला जेजे ए डायरी लेखा तो गोटे भल अभ्यास तुम बापा के मरीगले कि सब लिखिदेन सब जाणी हो सब स्वाधीनता संग्रामी कथा तो से लिखिंट गांधी गोपबंधु जवाहरलाल नेहरू सुभाष बोस समस्त कथा तो अनेक कथा अच्छी से मैंने सब देशपाई केते काम करे जे एम जयंती आम स्कूल पालन हुए सब आम सब छोट क्लास आरंभ कर बड़ क्लास पिला माने जे चाहे विषय सब से कहे जेजे मुझे मझे मझे देखिकी मुझे आगे विषय टिपिक नहीं कर आगे सब कह भारी खुशी हे कारण ये बहुत अजणा कथा अच्छी जेजे शुणी भारी खुशी हेल्ले कह हाँ हाँ तु नहीं सब देखी नहीं पढ़वु तापर नहीं जाए से कहू ना तू कहला से मैंने सतरे आश्चर्य होजे कारण ये घटना सब समस्ते जाणी ना के नुआ कथा के अजणा कथाई। सोनू आग्रह पुणी कहला जेजे मु देखिली ये समस्त देशपाई बहुत कम कर देशपाई कम करी तेरे आउ गोटे कथा समस्ते बहुत पाठ पढ़ी मुझे से पाठ न पढ़ी देशपाई कौन करी प्रथम तो पाठ पढ़ा दरकार ना मुझान कथार जापी तेणु मुझ आज भावुची मुझ निश्चय मन लगे पाठ पढ़वी एवं तापर मोर मुश सेवा करी देशपाई किसी कम कले देशर मंगल हम मोर मध्य मंगल हम जनसाधारण मंगल हम जेजे बहुत खुशी हो गले आखिरी गोटे आश्चर्य भाव फुटी उठला से सोनू को चाहिए सोनूर आखिरे दृढ़ प्रतिज्ञार गोटे झलक दिशुची बहुत खुशी हो से अल्प हसी सोनूर पिठी थापुड़े एवं तांको बापा उद्देश्य मत हाथ जोड़ीदे पाने तुम एथर कौन जान लो सोनू हठात एमती बदली गला ना सेमती गोटे गोटे बेल आसे तुम्हें किसी जापार नौ जिनस केत तुमको भल लगे
ତାପରେ ତମେ ବଦଳିଯିବ ତେଣୁ ତୁମେ ସବୁ ଭଲ ଜିନିଷକୁ ଗ୍ରହଣ କର ସବୁ ଭଲ ଜିନିଷ ଯେଉଁଠି ଯାହା ଅଛି ପଢ଼ ତାକୁ ଜାଣ ସବୁ ଭଲ ବଡ଼ମାନଙ୍କ କଥା ସବୁ ଅନୁଭବ କର ବଡ଼ମାନଙ୍କ କଥାକୁ ମାନ ତାହେଲେ ତମେ ଜୀବନରେ ବଡ଼ ହୋଇ ଠିଆ ହେବ ଦେଖିଲ ତ ସାଙ୍ଗମାନେ ସୋନୁ କେମିତି ବଦଳିଗଲା ତୁମକୁ ଏଇ ଗପଟି ନିଶ୍ଚୟ ଭଲ ଲାଗିଥିବ ସାଙ୍ଗମାନେ ଏବେ କାର୍ଯ୍ୟକ୍ରମର ସମୟ ହେଉଛି ଗୋଟେ ବିରତିର ବିରତି ପରେ ଅଛି ଆମ ବିଜ୍ଞାନ କଥା ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ ସାଙ୍ଗମାନେ ତୁମେମାନେ ଜାଣିଛ କି ଓଡ଼ିଶାରେ ବିଜ୍ଞାନ ଏକାଡେମୀ କେବେ ଗଠନ ହେଲା ଆଉ ଏହାଦ୍ୱାରା ଆମେ କ'ଣ ଉପକୃତ ହେଲେ ଆସ ସେ ବିଷୟରେ ଜାଣିବା ଡକ୍ଟର ଚିତ୍ତରଞ୍ଜନ ସାର୍ଙ୍କ ଠାରୁ ପିଲାମାନେ ଆଜି ଗୋଟିଏ ଆହୁରି ମଜାଦାର କଥା ଆମେ ଆଲୋଚନା କରିବା ଓଡ଼ିଶାରେ ବିଜ୍ଞାନର ଜନ୍ମ ଇତିହାସ ବା ଜନପ୍ରିୟ ବିଜ୍ଞାନର ଜନ୍ମ ଇତିହାସ ଓଡ଼ିଶାରେ ବିଜ୍ଞାନ ସୃଷ୍ଟି ହେଲା କେମିତି ଜନପ୍ରିୟ ବିଜ୍ଞାନ ସୃଷ୍ଟି ହେଲା କେମିତି ବିଜ୍ଞାନ କ'ଣ ଜନପ୍ରିୟ ବିଜ୍ଞାନ କ'ଣ ମୁଁ ତୁମକୁ ନେଇଯିବି 1947 ତୁମେ ଜାଣିଛ ପିଲାମାନେ 1947 ଅଗଷ୍ଟ ମାସ 15 ଦିନ ଦେଶ ସ୍ୱାଧୀନତା ଲାଭ କଲା ତେଣୁ 1948 ଜାନୁଆରୀ ମାସରେ କଲିକତା ସହରରେ ଦେଶର ସର୍ବପ୍ରଥମ ସର୍ବପୁରାତନ ସର୍ବଶ୍ରେଷ୍ଠ ବୈଜ୍ଞାନିକ ଅନୁଷ୍ଠାନ ଗଢ଼ାଗଲା ବଙ୍ଗୀୟ ବିଜ୍ଞାନ ପରିଷଦ 1948 ଜାନୁଆରୀ ମାସରେ ଏବଂ ତାର ପୁରୋଧା ଥିଲେ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ସତ୍ୟେନ୍ଦ୍ରନାଥ ବୋଷ ବା ସତ୍ୟେନ ବୋଷ ବୋଲି ଆମେ କହିଥାଉ ଆଲବର୍ଟ ଆଇନଷ୍ଟାଇନ୍ ସାଙ୍ଗରେ କାମ କରିଛନ୍ତି ଏବଂ ତାଙ୍କର ରିସର୍ଚ୍ଚ ପେପର ମଧ୍ୟ ରହିଛି ଆଲବର୍ଟ ଆଇନଷ୍ଟାଇନ୍ ସାଙ୍ଗରେ କଣ୍ଡେନ୍ସଡ୍ ମ୍ୟାଟର ଫିଜିକ୍ସ ଯୁଗ୍ମ ଗବେଷଣା ପ୍ରବନ୍ଧ ମଧ୍ୟ ରହିଛି ଆଲବର୍ଟ ଆଇନଷ୍ଟାଇନ୍ ସାଙ୍ଗରେ ମୁଁ ଆଲବର୍ଟ ଆଇନଷ୍ଟାଇନ୍ କଥା କାହିଁ କହିଲି ନା ସମଗ୍ର ବିଶ୍ୱରେ 20th century ସମଗ୍ର ବିଶ୍ୱରେ ଦୁଇ ଜଣ ମଣିଷ ଆଲବର୍ଟ ଆଇନଷ୍ଟାଇନ୍ ଜର୍ମାନୀରେ ଜନ୍ମ ହୋଇଥିଲେ ଆଉ ଜଣେ ଭାରତରେ ଜନ୍ମ ହୋଇଥିଲେ ମହାତ୍ମା ଗାନ୍ଧୀ ଯାହାଙ୍କୁ ଆମେ ଶତାବ୍ଦୀ ପୁରୁଷ ବା ଇଂରାଜୀରେ ମ୍ୟାନ୍ ଅଫ୍ ଦି ମିଲେନିୟମ୍ ବୋଲି କହିଥାଉ ତାଙ୍କ ସାଙ୍ଗରେ ସତ୍ୟେନ ବୋଷ ଯେ କଲିକତାର ପଶ୍ଚିମବଙ୍ଗର ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ଥିଲେ ତାଙ୍କ କାମ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା ସେ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ଥିବା ସହ ସାଧାରଣ ମଣିଷ ପାଖରେ ବିଜ୍ଞାନକୁ ପହଞ୍ଚିବା ପାଇଁ ଦେଶରେ ପ୍ରଥମ କରି ଗୋଟେ ଅନୁଷ୍ଠାନ ଗଢ଼ିଲେ ବଙ୍ଗୀୟ ବିଜ୍ଞାନ ପରିଷଦ 1948 ଜାନୁଆରୀ ମାସରେ ଦେଶ ସ୍ୱାଧୀନତା ହେବାର ଠିକ 4 ପରେ ମୁଁ ତୁମକୁ ତାପରେ ନେଇଯିବି 1949 ଅଗଷ୍ଟ 7 ଓଡ଼ିଶାରେ ଜନ୍ମ ନିଏ ଭାରତବର୍ଷର ଦ୍ୱିତୀୟ ଜନପ୍ରିୟ ବିଜ୍ଞାନ ଅନୁଷ୍ଠାନ ଯାହା ନାଁ ହେଉଛି ବିଜ୍ଞାନ ପ୍ରଚାର ସମିତି ଆମେ ପିଲାଦିନେ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲୁ ମୋର ମନେ ଅଛି ଆମେ ସବୁ ବିଭିନ୍ନ ଓଡ଼ିଆ ଲୋକଙ୍କର ଓଡ଼ିଆ ବୈଜ୍ଞାନିକମାନଙ୍କର ଓଡ଼ିଆ ପ୍ରଫେସର ମାନଙ୍କର ବହି ଓଡ଼ିଆରେ ପଢ଼ୁଥିଲୁ ପ୍ରଫେସର ଗୋପାଳନନ୍ଦ ମହାପାତ୍ର ପ୍ରଫେସର କୁଳମଣି ସାମଲ ତାଙ୍କ ନାଁ ତୁମେ ନିଶ୍ଚିତ ଶୁଣିଥିବ ଡକ୍ଟର ହରିହର ପଟ୍ଟନାୟକ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଥିଲେ ଏମାନେ ସବୁ ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ ବିଜ୍ଞାନକୁ ଓଡ଼ିଆ ଭାଷାରେ ଲେଖିଥିଲେ ଯେଉଁ ବହି ଗୁଡ଼ିକ ଓଡ଼ିଶାର ସରକାରୀ ସ୍କୁଲ ମାନଙ୍କରେ ପ୍ରଚଳନ ହଉଥିଲା ଆମେ ମଧ୍ୟ ପିଲାଦିନେ ସେ ବହି ଗୁଡ଼ିକ ପଢ଼ିଛୁ କୁଳମଣି ସାମଲ ଗୋପାଳନନ୍ଦ ମହାପାତ୍ର ଗଦାଧର ମିଶ୍ର ହରିହର ପଟ୍ଟନାୟକ ଏଇ ବ୍ୟକ୍ତିମାନେ ଚିନ୍ତା କଲେ ଯେ ଆମେ ବିଜ୍ଞାନକୁ ଓଡ଼ିଆ ମିଡିୟମ ସ୍କୁଲରେ ଓଡ଼ିଆ ପିଲାଙ୍କ ପାଖରେ ଗାଁ ଗହଳିର ସ୍କୁଲ ମାନରେ ଆମେ ବିଜ୍ଞାନକୁ ଓଡ଼ିଆ ଭାଷାରେ ଲେଖିବା ଏ ପ୍ରକ୍ରିୟା ଆରମ୍ଭ ହେଲା 1948 ଜନ୍ମ ନେଲା ବଙ୍ଗୀୟ ବିଜ୍ଞାନ ପରିଷଦ 1949 ଅଗଷ୍ଟ 7 ଜନ୍ମ ନିଏ କଟକ ସହରରେ ବିଜ୍ଞାନ ପ୍ରଚାର ସମିତି ଓଡ଼ିଶାର ସର୍ବପୁରାତନ ସର୍ବଶ୍ରେଷ୍ଠ ବୈଜ୍ଞାନିକ ଅନୁଷ୍ଠାନ 1949 2022 70 ବର୍ଷ 72 ବର୍ଷର ଯାତ୍ରା ପଥ ଓଡ଼ିଶାର ସବୁ ବୈଜ୍ଞାନିକ ସବୁ ବିଜ୍ଞାନ ଲେଖକ ବିଜ୍ଞାନ ସାଙ୍ଗରେ ଜଡ଼ିତ ସମସ୍ତ ମଣିଷ ଆର ସଦସ୍ୟ ଅଛନ୍ତି ଏବଂ 9 ବିଶିଷ୍ଟ ବୈଜ୍ଞାନିକ ବିଶିଷ୍ଟ ଗବେଷକ ବିଶିଷ୍ଟ ପୁରୋଧା ବିଶିଷ୍ଟ ଅଧ୍ୟାପକ ଏ ଅନୁଷ୍ଠାନକୁ ଗଢ଼ିଥିଲେ 1949 ଅଗଷ୍ଟ ମାସ 7 କଟକ ମେଡିକାଲ କଲେଜରେ ଏସ୍ସିବି ମେଡିକାଲ କଲେଜରେ ଅଧ୍ୟକ୍ଷ ଥିଲେ ପ୍ରଫେସର ଗୋପାଳ କୃଷ୍ଣ ପଟ୍ଟନାୟକ ଏବଂ ସଦାଶିବ ମିଶ୍ର ସଭାର ସଭାପତିତ୍ୱ କରିଥିଲେ ସେ ସଭାରେ ସେହିଦିନ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସର ବିଜ୍ଞାନ ଇତିହାସରେ ବିଜ୍ଞାନ ପ୍ରଚାର ସମିତି ଜନ୍ମ ନେଇଥିଲା ସେମାନେ ଚିନ୍ତା କଲେ ନା ପିଲାଙ୍କ ପାଖରେ ବିଜ୍ଞାନକୁ ବୋଧଗମ୍ୟ କରିବା ପାଇଁ ସରଳ କରିବା ପାଇଁ ସାବଲୀଳ କରିବା ପାଇଁ ବିଜ୍ଞାନକୁ ଓଡ଼ିଆରେ ଲେଖିବା ଏ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଏହି ମଣିଷମାନଙ୍କ ନାଁ ତ ଉଚ୍ଚାରଣ କଲି ଗୋପାଳନନ୍ଦ ମହାପାତ୍ର ଉଡନ୍ତା ଥାଳିଆ ଯିଏକି ଚହଳ ସୃଷ୍ଟି କରିଥିଲା ଜନପ୍ରିୟ ବିଜ୍ଞାନ କ୍ଷେତ୍ରରେ ପୃଥିବୀ ବାହାରେ ମଣିଷ ଚନ୍ଦ୍ରର ମୃତ୍ୟୁ ଏବଂ 100ରୁ 100 ପୁସ୍ତକ ସେ ଲେଖିଛନ୍ତି ଜନପ୍ରିୟ ବିଜ୍ଞାନ ପୁରୁଷର ଭୀଷ୍ମ ପିତାମହ ପ୍ରଫେସର ଡକ୍ଟର ଗୋପାଳନନ୍ଦ ମହାପାତ୍ର ମୋର ସୌଭାଗ୍ୟ ହୋଇଥିଲା ରେଭେନ୍ସା କଲେଜରେ ପଢ଼ିଲା ବେଳେ ସେ ମୋର ଗୁରୁ ଥିଲେ 4 ମୋତେ ବିଏସ୍ସି ଏମ୍ଏସ୍ସି ପାଠ ପଢ଼ିଛନ୍ତି ଅନୁଷ୍ଠାନ ବଞ୍ଚି ରହିଛି ଏବଂ ତାଙ୍କ ଘରେ ଦୋଳମୁଣ୍ଡେରୀ କଟକରେ ଘରେ ଗୋଟିଏ ଘର ସେ ଦେଇଛନ୍ତି
ଏ ବିଜ୍ଞାନ ପ୍ରଚାର ସମିତି ମାସରେ ଦୁଇ ଦିନ ସେଠି ଅଧିବେଶନ କରେ, ତାର ବାର୍ଷିକ ଅଧିବେଶନ ହୁଏ, ତାର ଜନ୍ମଦିନ ଅଧିବେଶନ ହୁଏ, ଅଗଷ୍ଟ 7 ତାରିଖ ଦିନ ଜନ୍ମଦିନ ଅଧିବେଶନ ହୁଏ, ଫାଉଣ୍ଡ ସଣ୍ଡେ, ଏବଂ ସେ ଅନୁଷ୍ଠାନ ଚାଲିଛି ଚାଲିଛି ଚାଲିଛି। ଓଡ଼ିଶାର ସବୁ କଲେଜ, ସବୁ ବିଶ୍ୱବିଦ୍ୟାଳୟ, ସବୁ ସ୍କୁଲ, ସବୁ ଶିକ୍ଷକ, ବିଶେଷ କରି ବିଜ୍ଞାନ ଶିକ୍ଷକ ତାର ସଦସ୍ୟ ଅଛନ୍ତି। ସେଇ ଦିନ ସେତେବେଳକୁ ଓଡ଼ିଶା ବିଜ୍ଞାନ ଏକାଡେମୀ ଭୁବନେଶ୍ୱର ସହରରେ ନଥିଲା। ଓଡ଼ିଶା ବିଜ୍ଞାନ ଏକାଡେମୀ ଯିଏକି ଆପେକ୍ସ ବଡି ଅଫ୍ ସାଇନ୍ସ ଇନ୍ ଦ ଷ୍ଟେଟ୍, ସେ ଜନ୍ମ ନେଲା 1981 ମସିହା। ଏବଂ ତାର ଜନ୍ମ ନେବା ପଥରେ ସେ ଅନୁଷ୍ଠାନ ଜନ୍ମ ନିଏ ବିଜ୍ଞାନ ପ୍ରଚାର ସମିତିର ଗର୍ଭାଶୟରୁ। ବିଜ୍ଞାନ ପ୍ରଚାର ସମିତିର ସଦସ୍ୟମାନେ ବସି ଚିନ୍ତା କଲେ, ନା ଗୋଟେ ବିଜ୍ଞାନ କ୍ଷେତ୍ରରେ ଗୋଟେ ଏକାଡେମୀ ହେବା ଦରକାର, ବିଜ୍ଞାନ ପ୍ରଚାର ସମିତି ବି ରହିବ କିନ୍ତୁ ଗୋଟେ ବିଜ୍ଞାନ ଏକାଡେମୀ ହେବା ଦରକାର। 49 ମସିହାରୁ 81 ମସିହା ଯାତ୍ରା ପଥ ଭିତରେ ସଦସ୍ୟମାନେ ଚିନ୍ତା କଲେ, 81 ମସିହାରେ ଅନୁଷ୍ଠାନଟି ଗଢ଼ାଗଲା ଏବଂ ସେ ଅନୁଷ୍ଠାନ ତା ଯାତ୍ରା ପଥ ଅବ୍ୟାହତ ରଖିଛି। ତୁମେ ଜାଣିଥିବ ଆମ ଶହୀଦ ନଗରରେ ବିଜ୍ଞାନ ଏକାଡେମୀର ମୁଖ୍ୟ କାର୍ଯ୍ୟାଳୟ ରହିଛି, ସଭାପତି ଅଛନ୍ତି, ସେକ୍ରେଟେରୀ ଅଛନ୍ତି ଏବଂ କର୍ମକର୍ତ୍ତାମାନେ ଅଛନ୍ତି। ବିଜ୍ଞାନ ଦିଗନ୍ତ ବୋଲି ଗୋଟେ ମ୍ୟାଗାଜିନ୍ ବାହାରେ, ସାଇନ୍ସ ହରାଇଜନ୍ ବୋଲି ଗୋଟେ ଇଂରାଜୀରେ ମ୍ୟାଗାଜିନ୍ ବାହାରେ, ଓଡ଼ିଶାର ବିଶିଷ୍ଟ ବିଜ୍ଞାନ ଲେଖକମାନେ ପ୍ରତି ମାସରେ ଅନବରତ ଭାବେ ସେ ପୁସ୍ତକ ଦୁଇଟି, ମ୍ୟାଗାଜିନ୍ ଦୁଇଟି, ଜର୍ନାଲ ଦୁଇଟି ବାହାରି ଚାଲିଛି। ସେମିତି ବିଜ୍ଞାନ ପ୍ରଚାର ସମିତିର ମୁଖପତ୍ର ମଧ୍ୟ ଦୀର୍ଘ 49 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି, ବିଜ୍ଞାନ ଆଲୋକ, ବିଜ୍ଞାନ ଆଲୋକ, ସେ ମଧ୍ୟ ମୁଖପତ୍ର ଚାଲିଛି। ଏବଂ ପ୍ରତି ଅଧିବେଶନ, ମୁଁ ତୁମକୁ କହିଛି ମାସରେ ଦୁଇଟି ଅଧିବେଶନ ହୁଏ, ପ୍ରତିବର୍ଷ ଗୋଟିଏ ଗୋଟିଏ ପୁସ୍ତକ ମଧ୍ୟ ବାହାରେ, ବିଜ୍ଞାନ ଆଲୋକ ମ୍ୟାଗାଜିନ୍ ବାହାରିବା ସହିତ ମଧ୍ୟ ଗୋଟେ ଏକାଧିକ ପୁସ୍ତକ, ଏକାଧିକ ପୁସ୍ତକ ସାଇନ୍ସର, ଟେକ୍ନୋଲୋଜିର, ବଟାନିର, ଜୁଲୋଜିର ବିଭିନ୍ନ କ୍ଷେତ୍ରରେ ଯେଉଁ ଆର୍ଟିକଲ ସବୁ ପ୍ରବନ୍ଧ ପାଠ କରାଯାଏ ତାକୁ ନେଇକି ଏକାଧିକ ପୁସ୍ତକ ରଚନା କରାଯାଏ। ଏବଂ ବିଦ୍ୟାପୁରୀ ଯେଉଁ ପବ୍ଲିସର ଅଛି, ଓଡ଼ିଶାର ଲିଡିଂ ପବ୍ଲିସର, ସେ ଦାୟିତ୍ୱଟି ସେ ନେଇଛି ଦୀର୍ଘ 50-70 ବର୍ଷ ଧରିକି। ତ ବିଜ୍ଞାନରେ ଲମ୍ବା ଯାତ୍ରା ପଥରେ ବହୁ ଅନୁଷ୍ଠାନ ଆସିଛି ଏବଂ ଅନୁଷ୍ଠାନ ତିଷ୍ଠିକି ରହିଛି। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ପିଲାମାନେ, ଓଡ଼ିଶା ସରକାର, କେନ୍ଦ୍ର ସରକାର ନିର୍ଣ୍ଣୟ ନେଇଛନ୍ତି ଆଞ୍ଚଳିକ ଭାଷାରେ ଟେକ୍ନିକାଲ ଏଜୁକେସନ, ଇଞ୍ଜିନିୟରିଂ ପାଠ, ମେଡିକାଲ ପାଠ ଓଡ଼ିଆ ଭାଷାରେ ଲେଖାଯାଉଛି। ବର୍ତ୍ତମାନ ସେ ପ୍ରଚେଷ୍ଟା ଜାରି ହେଇଛି, ଏକାଧିକ କମିଟି ବସିଛି, ମିଟିଂ ବସିଛି, ମେଡିକାଲ ଷ୍ଟୁଡେଣ୍ଟ, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଟେକ୍ନିକାଲ ବହି ସବୁ ଓଡ଼ିଆ ଭାଷାରେ ବାହାରିବ। ତୁମେ ରଷିଆ ଯିବ, ଚାଇନା ଯିବ, ସେଥିରେ ଟେକ୍ନିକାଲ ବହି ସବୁ ତାଙ୍କ ଭାଷାରେ ପଢ଼ାଯାଏ। ରଷିଆର ପ୍ରେସିଡେଣ୍ଟ ଭାରତକୁ ଆସିଲେ ସେ ଇଂରାଜୀରେ କଥାବାର୍ତ୍ତା କରନ୍ତିନି, ରଷିଆ ଭାଷାରେ କଥାବାର୍ତ୍ତା କରନ୍ତି, ତାଙ୍କ ଟ୍ରାନ୍ସଲେଟ୍ ଆସନ୍ତି, ସେ ତ ଇଂରାଜୀ କରନ୍ତି। ତ ରଷିଆରେ, ଚାଇନାରେ ଟେକ୍ନିକାଲ ଏଜୁକେସନ, ମେଡିକାଲ ଏଜୁକେସନ ସବୁ ତାଙ୍କ ଭାଷାରେ ପଢ଼ାଯାଏ। ସେ ପଦକ୍ଷେପ ମଧ୍ୟ ଓଡ଼ିଶାରେ ନିଆଯାଇଛି ଏବଂ ଓଡ଼ିଶାରେ କମିଟି ଗଢ଼ାଯାଇଛି। ବିଭିନ୍ନ କମିଟି ମାଧ୍ୟମରେ ମେଡିକାଲ କଲେଜ ମାନଙ୍କରେ, ଇଞ୍ଜିନିୟରିଂ କଲେଜ ମାନଙ୍କରେ ଟେକ୍ନିକାଲ ପାଠକୁ ଓଡ଼ିଆରେ ପଢ଼ାଯିବ, ଇଏ ମଧ୍ୟ ପଦକ୍ଷେପ ଗୋଟେ ନିଆଯାଇଛି। ଏବଂ ଆମର ବିଜ୍ଞାନ କ୍ଷେତ୍ରରେ ଯେଉଁ ସାଧାରଣ ବିଜ୍ଞାନ ଆମେ ତାକୁ କହୁଛୁ, ସେ ମଧ୍ୟ ଓଡ଼ିଆରେ ଲେଖା ଚାଲିଛି, ଦୀର୍ଘ ଦିନ ଧରି ଲେଖା ଚାଲିଛି ଏବଂ ଆଜି ମାର୍କେଟରେ ବିଭିନ୍ନ ସ୍କୁଲ ମାନଙ୍କରେ ଓଡ଼ିଆ ଭାଷାକୁ ବିଜ୍ଞାନରେ ପଢ଼ିବା ପାଇଁ ପଦକ୍ଷେପ ନିଆଯାଉଛି। ବିଜ୍ଞାନ ପ୍ରଚାର ସମିତି ଯଦି ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ ବା ତାକୁ ଆପଣ ଏନ୍ଜିଓ କହିପାରନ୍ତି, ଯିଏକି ଗଢ଼ିଥିଲେ ଏଇ ଲୋକମାନେ, ମହାମନୀଷୀ ମାନେ ଗଢ଼ିଥିଲେ, ବିଜ୍ଞାନର ମହାମନୀଷୀ ମାନେ ଗଢ଼ିଥିଲେ, ସେ ଅନୁଷ୍ଠାନ ଆଜିର ଦିନରେ ଓଡ଼ିଶାର ସର୍ବଶ୍ରେଷ୍ଠ ବିଜ୍ଞାନ ଅନୁଷ୍ଠାନ ଏବଂ ସମସ୍ତେ, ସବୁ ବିଜ୍ଞାନ ପ୍ରେମୀ, ବିଜ୍ଞାନ ଲେଖକ, ବିଜ୍ଞାନ ଗବେଷକ ସମସ୍ତେ ତାର ଛାତ୍ର ଅଛନ୍ତି, ତାର ସଦସ୍ୟ ଅଛନ୍ତି। ଏବଂ ବିଜ୍ଞାନକୁ ବୃଦ୍ଧିମନ୍ତ କରିବା ପାଇଁ, ବିଜ୍ଞାନକୁ ଚଳଚଞ୍ଚଳ କରିବା ପାଇଁ, ବିଜ୍ଞାନକୁ ସାଧାରଣ ମଣିଷର ଓଳିମୂଳରେ ପହଞ୍ଚିବା ପାଇଁ ବିଜୟ ଯେଉଁ ପଦକ୍ଷେପ ନେଇଥିଲେ 1950 ମସିହାରେ, ସେ ପଦକ୍ଷେପ ମଧ୍ୟ 1949 ମସିହାରେ ପ୍ରଥମ କରି ନେଇଥିଲେ ଡକ୍ଟର ଗୋପାଳ ମହାପାତ୍ର ଏବଂ ତାଙ୍କର 9 ଜଣ ସଦସ୍ୟ। ତ ବିଜ୍ଞାନ କ୍ଷେତ୍ରରେ ଯେଉଁ ଅଭ୍ୟୁଦୟ ହେଇଛି ଦୀର୍ଘ ଯାତ୍ରା ପଥ, 1949 ମସିହାରୁ 1922 ମସିହା ଏ ଲମ୍ବା ଯାତ୍ରା ପଥରେ ତୁମେମାନେ ସାରଥି ହୁଅ, ବିଜ୍ଞାନକୁ ଲୋକପ୍ରିୟ କର, ବିଜ୍ଞାନର ଜୟ ହଉ, ବିଜ୍ଞାନର ଅଭ୍ୟୁଦୟ ହଉ। ଏବେ କିନ୍ତୁ ଶୁଣିବା ଗୋଟେ ସୁନ୍ଦର କବିତାଟିଏ। କବିତାର ଶୀର୍ଷକ ହଉଛି ନାଇଁ ରେ ନାଇଁ। ଏହି କବିତାଟିକୁ ଆମକୁ ପଢି ଶୁଣି ଏବେ ବିଦ୍ୟାଧର ସାର। ପିଲାମାନେ, ଆଜି ତୁମକୁ ଗୋଟିଏ କବିତା ପଢି ଶୁଣାଉଛି, ଏହା ତୁମର ଜୀବନରେ କାମରେ ଆସିପାରେ। କବିତାର ଶୀର୍ଷକ ନାଇଁ ରେ ନାଇଁ। ନାଇଁ ରେ ନାଇଁ ରେ ନାଇଁ ରେ ନାଇଁ, ମିଛ କଥା କେବେ କହିବା ନାହିଁ। ମିଛଟି ଅଟଇ ମହାପାତକ, ହୋଇଥାଏ ସେ ତ ମହାଘାତକ। ସତ କଥା ଆମେ ସଦା କହିବା, ମିଛ ଠାରୁ ଆମେ ଦୂରେ ରହିବା। ସତ୍ୟ ଧର୍ମ ପଥେ ଚାଲୁଥିଲେଟି, ନ ଆସେ ଜୀବନେ ବାଧା ବିଘ୍ନଟି। ନାଇଁ ରେ ନାଇଁ ରେ ନାଇଁ ରେ ନାଇଁ, ଗଛ ବୃକ୍ଷ